ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ପଲ୍ଲୀଶ୍ରୀର ଆଉ ଏକ ନୂତନ ଅଧ୍ୟାୟଟିକୁ। ଆଜ୍ଞା, ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ସମୟରେ ଚାଷବାସ ସଂକ୍ରାନ୍ତୀୟ ଅନେକ ତଥ୍ୟ ବା ସୂଚନାବଳୀ ଦିଆଯାଇଥାଏ। ହେଲେ ଏହି ତଥ୍ୟ ବା ସୂଚନାବଳୀର ପୁନରାବୃତ୍ତିର ସୁଯୋଗ ଚାଷୀମାନଙ୍କୁ ମିଳିନଥାଏ। ଆପଣ ତ ଜାଣନ୍ତି, କୃଷିଜୀବୀମାନେ କେତେ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଥାନ୍ତି। ଏଇ ଧରି ନିଅନ୍ତୁ, ଚାଷୀଟି ଦୋକାନକୁ ଯିବ ସାର ବା ଔଷଧ କିଣିବା ପାଇଁ। ତାକୁ କେମିତି ମନେ ରହିବ ଯେ କୋଉ ବିଶେଷଜ୍ଞ ତାକୁ କେତେ ମାତ୍ରାରେ ସାର ବା ଔଷଧ କିଣିବା ପାଇଁ କହିଛନ୍ତି? ଏମିତି କିଛି କରାଯାଇ ପାରନ୍ତା, ଯାହାଦ୍ୱାରା କି ଚାଷୀକୁ ଏଇ ସଂକ୍ରାନ୍ତୀୟ ସୂଚନାବଳୀ ବା ଚାଷ କୁ ନେଇ ଅନ୍ୟାନ୍ୟ ତଥ୍ୟ ତା ହାତ ମୁଠାରେ ବା ତା ପକେଟରେ ମିଳିପାରନ୍ତା। ଆଜ୍ଞା ହଁ, ରାଷ୍ଟ୍ରୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନେ ଏଭଳି ଏକ ମୋବାଇଲ ଆପ୍ ପ୍ରସ୍ତୁତ କରିଛନ୍ତି, ଯାହା ନାଁ ହେଲା ରାଇସ୍ ଏକ୍ସପର୍ଟ। ଏ ବିଷୟରେ କିଛି ଆଲୋଚନା କରିବା ପାଇଁ ଆଜି ଆମ ସହ ଅଛନ୍ତି ଡକ୍ଟର ଶ୍ୟାମରଞ୍ଜନ ଦାସ ମହାପାତ୍ର, ପ୍ରଧାନ ବୈଜ୍ଞାନିକ ଏବଂ ଏଇ ମୋବାଇଲ ଆପ୍ର ନୋଡାଲ ଅଫିସର। ସେ ଆସିଛନ୍ତି ରାଷ୍ଟ୍ରୀୟ ଧାନ ଗବେଷଣା କେନ୍ଦ୍ର, ବିଦ୍ୟାଧରପୁର, କଟକରୁ। ଆଜ୍ଞା, ନମସ୍କାର। ନମସ୍କାର। ପଲ୍ଲୀଶ୍ରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ନମସ୍କାର। ଡକ୍ଟର ମହାପାତ୍ର, ପ୍ରଥମତଃ ଆମେ ଦର୍ଶକ ବନ୍ଧୁମାନେ ଆପଣଙ୍କଠୁ ଜାଣିବାକୁ ଚାହିଁବେ ଯେ ଏଇ ଯୋଉ ମୋବାଇଲ ଆପ୍ ତିଆରି କରିବା ପଛରେ କଣ କାରଣ ଅଛି? ଦେଖନ୍ତୁ, ଆଜି ଯଦି ଆମେ ପରିସଂଖ୍ୟାନକୁ ଦେଖିବା, ଆମର ଯୋଉ ଭାରତରେ ପ୍ରାୟ 370 ମିଲିୟନ ସ୍ମାର୍ଟଫୋନ ୟୁଜର ଅଛନ୍ତି। ଯଦି ସ୍ମାର୍ଟଫୋନ ୟୁଜର 300 ମିଲିୟନ ଅଛନ୍ତି, ସେଥିରୁ ଆମେ ଯଦି ଗ୍ରାମାଞ୍ଚଳର ହିସାବ ନେବୁ, ତାହେଲେ ସେଥିରେ ପ୍ରାୟ 110 ମିଲିୟନ ହେଉଛନ୍ତି ଆମର ଗ୍ରାମାଞ୍ଚଳ। କେବଳ ଗ୍ରାମାଞ୍ଚଳରେ। ସେଥିରେ ଚାଷୀ ଭାଇ ମାନେ ଆମର ଅଛନ୍ତି, ଚାଷୀ ଭାଇ ଭଉଣୀ। ତେଣୁ ଚାଷୀ ଭାଇ ଭଉଣୀ ମାନଙ୍କ ପାଖରେ ଆମେ କେମିତି ଅତି ସହଜରେ, ଯେହେତୁ ସ୍ମାର୍ଟଫୋନ ଏତେ ୟୁଜ୍ କରୁଛନ୍ତି, ଅତି ସହଜରେ କେମିତି ତାଙ୍କର ନିଜର ଡୋର ଷ୍ଟେପରେ ଆମେ ପହଞ୍ଚେଇ ପାରିବୁ ଚାଷ ସମ୍ବନ୍ଧିତ, ଯେମିତି ଆମ ଧାନ ଗବେଷଣା ଅନୁଷ୍ଠାନ, ଆମେ ଯେହେତୁ ଧାନ ଉପରେ ଗବେଷଣା କରୁଛୁ, ଆମର ଗବେଷଣାଗତ ଯୋଉ ତଥ୍ୟ ସବୁ ବାହାରୁଛି, ନୂଆ ନୂଆ ତଥ୍ୟ, ତାକୁ ଚାଷୀଙ୍କ କେମିତି ସହଜରେ ଉପଲବ୍ଧ କରିପାରିବୁ, ସେଥିପାଇଁ ଆମେ ରାଇସ୍ ଏକ୍ସପର୍ଟ, ଯୋଉଟା କି 2016ରେ ଆମେ ପ୍ରଥମେ ଇଂରାଜୀରେ ଇଏ କରିଥିଲୁ, ଲଞ୍ଚ କରିଥିଲୁ। ତାପରେ ଆମେ 2017ରେ ଓଡ଼ିଆରେ କରିଥିଲୁ, ଯୋଉଟା କି ଓଡ଼ିଶାର ଲୋକଙ୍କ ପାଇଁ ଆମର ସେଟା ଉପଯୁକ୍ତ। ତା ଛଡା 2018ରେ ଆମେ ହିନ୍ଦୀରେ ହିନ୍ଦୀରେ ମଧ୍ୟ କରିଛୁ। ଏଇଟା ହଉଛି ତ୍ରିଭାଷୀ। ଏମିତି ଆମେ ତିନିଟା ଭାଷାରେ ସେଟା ଉପଲବ୍ଧ କରେଇଛୁ। ଏବଂ ଚାଷୀ ଏଇ ଯୋଉ ସ୍ମାର୍ଟଫୋନ ମାଧ୍ୟମରେ କେମିତି ସେଟାକୁ ୟୁଜ୍ କରିବେ ବା ଉପଯୋଗ କରିବେ, ସେଥିପାଇଁ ଆମର ଯୋଉ ରାଇସ୍ ଏକ୍ସପର୍ଟ, ଯୋଉଟା କି ଗୁଗୁଲ ପ୍ଲେ ଷ୍ଟୋରରେ ଯାହାର ଆଣ୍ଡ୍ରଏଡ ମୋବାଇଲ ଥିବ, ସେ ଆଣ୍ଡ୍ରଏଡ ମୋବାଇଲରେ ସେମାନେ ୟୁଜ୍ କରିପାରିବେ। ତାକୁ rice expert, RICEXPERT। ତେଣୁ ଏଇ ରାଇସ୍ ଏକ୍ସପର୍ଟ ଯଦି ଟାଇପ୍ କରୁଛନ୍ତି ଗୁଗୁଲ ପ୍ଲେ ଷ୍ଟୋରରେ, ସେଇଟା ତାଙ୍କୁ ଆମର ଏଇ ଯୋଉ ଆଇକନ ଗୋଟେ ରହିଛି, ଆମର ଏଇ ଆଇକନଟା ଦେଖନ୍ତୁ, ଏଇ ଆଇକନଟା ଦେଖାଯିବ। ତେଣୁ ଏଇ ଆଇକନ ଯେତେବେଳେ ଦେଖାଯିବ, ଏଇଟା ହଉଛି ଆମର ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ତରଫରୁ ଯୋଉ ଏଇଟା ବିକଶିତ କରାଯାଇଥିବା ଆମର ରାଇସ୍ ଏକ୍ସପର୍ଟ, ସେଇଟାର ଆମର ଏଇଟା ଆଇଡେଣ୍ଟିଟି। ଏଇ ଯୋଉ ଆଇକନ କହିଲେ, ଆଇକନ ଅର୍ଥ ମୋବାଇଲରେ ଏଇ ଚିତ୍ରଟି ଦେଖାଯାଏ? ହଁ। ଯଦି ମୋବାଇଲରେ ଦେଖନ୍ତୁ, ଏଇ ଯୋଉ ମୋବାଇଲରେ ସେଇ ଆଇକନ ଯଦି ମୁଁ ଆଙ୍ଗୁଳିରେ ଦବାଉଛି, ତାହେଲେ ଆପଣଙ୍କର ଦେଖନ୍ତୁ ଗୋଟିଏ ସ୍କ୍ରିନ୍ ଆସିବ। ସେ ସ୍କ୍ରିନରେ ହଉଛି ତିନି ଭାଷୀ ରହିଛି, ଦେଖନ୍ତୁ, ଇଂରାଜୀ, ଓଡ଼ିଆ ଏବଂ ହିନ୍ଦୀ। ମୁଁ ଯଦି ସେଥିରେ ଓଡ଼ିଆରେ ଆଙ୍ଗୁଳି ଦବେଇଲି, ତାହେଲେ ସେଥିରେ ଆମର ଚିତ୍ର ସହିତ ଆଠଟି ଆମର ମଡ୍ୟୁଲ ରହିଛି। ଆଠଟି ମଡ୍ୟୁଲରେ ହଉଛି ଆମର କଣ, ରାଇସ୍ କିସମ, ଧାନ କିସମ ରହିଛି, ଅନିଷ୍ଟକାରୀ କୀଟ ରହିଛି, ରୋଗ, ସୂତ୍ରକୃମି ରହିଛି, ତାପରେ ଖାଦ୍ୟ ସାର ଅଭାବ ବା ଅଧିକ ମାତ୍ରାର ଜନିତ ଯୋଉ ସବୁ ସମସ୍ୟା ଦେଖାଯାଏ ଏବଂ ଅନାବନା ଘାସ, ତା ସହିତ ଯୋଉ ମୂଷା ବା ଅନିଷ୍ଟକାରୀ ଜନ୍ତୁ ଯୋଉଗୁଡା ରହିଛନ୍ତି, ତାକୁ ଛାଡିକି ଆମର ଯୋଉ ଯନ୍ତ୍ରପାତି, ଇଏ ସବୁ ଚିତ୍ର ମାଧ୍ୟମରେ ଏସବୁ ବିଷୟ ସବୁ ତଥ୍ୟ ଅଛି। ତଥ୍ୟ ରହିଛି। ତାକୁ ଛାଡିକି ଆମର ରହିଛି ରୋଗ ପୋକର ସମାଧାନ, ସାରର ହିସାବ, ତା ସହିତ ଧାନର ଖବର, ପାଣିପାଗ ଏବଂ ଇ ଧାନ କ୍ରୟ ବିକ୍ରୟ ଏବଂ ଇ ଧାନ ପରାମର୍ଶ। ତାକୁ ଛାଡିକି ସରକାର ଦ୍ୱାରା କଣ କଣ ସବୁ ଯୋଜନା ଚାଲିଛି, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ କି କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ସହାୟତାରେ ଯୋଉ ଯୋଜନା ଚାଲିଛି, ତା ବିଷୟରେ ତଥ୍ୟ ମଧ୍ୟ ସେ ଚାଷୀ ବିଷୟରେ ଏଥିରୁ ବିବରଣୀ ପାଇପାରିବେ। ଅଛି। ଆଜ୍ଞା ଆଜ୍ଞା ତାକୁ ଛାଡିକି ଭିଡିଓ କ୍ଲିପ ଗୋଟେ ରହିଛି, ଯୋଉ ଭିଡିଓ କ୍ଲିପ ମାଧ୍ୟମରେ ଚାଷୀ କୋଉ ନୂଆ ନୂଆ ପଦ୍ଧତିରେ, ଯେମିତି ମନେ କରାଯାଉ ଡ୍ରୋନ୍ ମାଧ୍ୟମରେ ସେମାନେ କେମିତି ସ୍ପ୍ରେ କରିପାରିବେ। ଆଚ୍ଛା। କେମିତି ଆମେ ୱିଡର ଚଲେଇକି ସ୍ପ୍ରେ କରିପାରିବା ଆମର ଧାନ ଗଛକୁ। ଆଜ୍ଞା, ଡ୍ରୋନ୍ ଅର୍ଥ ଯୋଉ ଉଡିକି ଯୋଉ ଉଡ଼ିକି ଯାଏ। ହଁ, ଯାନଟି ଯାଏ, ଯୋଉଥିରେ କି ଆମର କୌଣସି ରିମୋଟ କଣ୍ଟ୍ରୋଲ ଦ୍ଵାରା ଆମେ କୌଣସି ମଣିଷ ସେଟାକୁ ସ୍ପ୍ରେ କରିବା ଦରକାର ନାହିଁ, ସେ ଡ୍ରୋନରେ ସ୍ପ୍ରେ ହେଇଯିବ। ସେମିତି ରହିଛି। ତେଣୁ ଏଇଭଳିଆ ଆମ ସବୁ ବ୍ୟବସ୍ଥା ରହିଛି। ମୁଁ ଯଦି କହିବି ଯେ ଆମର ଯୋଉ ଚାଷୀ କଣ ନା ସିଏ ଚାହୁଁଛି ଯଦି କଣ ତଥ୍ୟ ଆମର ବିଶେଷଜ୍ଞ ସହିତ ପରାମର୍ଶ କରିବା ପାଇଁ ଚାହୁଁଛି, ସେ କ୍ଷେତ୍ରରେ ଚାଷୀ ଏଇ ଆମର ଆପ୍ ଯୋଉ ରାଇସ୍ ଏକ୍ସପର୍ଟ ଆପ୍ ଅଛି, ସେ ଆପ୍ ମାଧ୍ୟମରେ ଚାଷୀ ମଧ୍ୟ ଚାଷୀ ଚାହିଁଲେ ଜଣେ ବିଶେଷଜ୍ଞଙ୍କ ସାଙ୍ଗରେ ପରାମର୍ଶ ବି କରିପାରିବ ଏଇ ଆପ୍ ଦ୍ୱାରା। ଆପ୍ ଦ୍ୱାରା। ସେଟା କେମିତି ହବ ଆଜ୍ଞା? ସେଇଟା ପାଇଁ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମର ଗୋଟେ ରହିଛି ଏଥିରେ ଯୋଉ ରହିଛି ଇ ଧାନ ପରାମର୍ଶ। ଯେତେବେଳେ ଇ ଧାନ ପରାମର୍ଶକୁ ଚାଷୀ ଯେତେବେଳେ ଟଚ୍ କରୁଛି, ସେତେବେଳେ କଣ ହଉଛି ନା ସେଥିରେ ରହିଛି ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ସେତେବେଳେ ବିଶେଷଜ୍ଞଙ୍କ ସହିତ ଯେତେବେଳେ ପରାମର୍ଶ କରନ୍ତୁ ସିଏ ଦବେଇଲା ପରେ ତାକୁ ମାଗିବ ତାର ମୋବାଇଲ ନମ୍ବର, ତାର ଆଡ୍ରେସ, ତାର ଠିକଣା ସବୁ ରହିଛି। ସେଗୁଡ଼ା ସବୁ ରେଜିଷ୍ଟ୍ରେସନ କଲା ପରେ ଗୋଟେ ଓଟିପି ନମ୍ବର ଆସେ। ସେ ଓଟିପି ନମ୍ବର ଦେଲା ପରେ ସିଏ ସେଟା ରେଜିଷ୍ଟର୍ଡ ହେଇଗଲେ। ତାପରେ ରେଜିଷ୍ଟର୍ଡ ହେଇଗଲା ପରେ ସିଏ ସେଠି କଣ କରିବେ ନା ମନେକର ଯେ ଆମର ଗୋଟେ ପ୍ରି ଡିଫାଇନ୍ଡ କିଛି କ୍ୱେଶ୍ଚନ ରହିଛି ସେଥିରେ। ସେ କ୍ୱେଶ୍ଚନରେ ତାଙ୍କର ଯଦି ସମସ୍ୟା ମିଳିଯାଉଛି, ତାହେଲେ ଠିକ ଅଛି, ଆମକୁ ଆଉ ପରାମର୍ଶ କରିବା ଦରକାର ନାହିଁ। କିନ୍ତୁ ସେଥିରେ ସେଇ ଯୋଉ କ୍ୱେଶ୍ଚନ ଭିତରେ ତାଙ୍କର ପରାମର୍ଶ ମାନେ ଆପଣ ଯୋଉଟା ମିଳୁନାହିଁ। କହିବାକୁ ଚାହୁଁଛନ୍ତି ଯେ ଚାଷୀ ମାନଙ୍କୁ ତାଙ୍କ ଚାଷ ସଂକ୍ରାନ୍ତୀୟ କିଛି ବିଶେଷ ପ୍ରଶ୍ନ ଯୋଉଟା କି ପ୍ରାୟ ସେମାନେ ସମ୍ମୁଖୀନ ହୁଅନ୍ତି, ସେଇ ସଂକ୍ରାନ୍ତୀୟ କିଛି ପ୍ରଶ୍ନ ଅଛି, ଅଛି, ତ ସେଥିରୁ ସେମାନେ କିଛି ବାଛି ପାରନ୍ତି। ବାଛି ପାରନ୍ତି। ତେଣୁ ସେ ସମସ୍ୟା ଯଦି ତାଙ୍କର ସେଠିରେ ମିଳୁନାହିଁ, ତାଙ୍କର ସମାଧାନ ସେଠି ମିଳୁନାହିଁ, ତାହେଲେ ସେମାନେ ଏଠି ଦେଖିବେ ଆଉ ଗୋଟେ ରହିଛି ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଲା କି। ଆଜ୍ଞା। ତେଣୁ ସିଏ ଯଦି ନା ମାରିଦେଲା, ତାହେଲେ ତାକୁ ଆଉ ଗୋଟେ ବଟନ ହାଇଲାଇଟ ହେଇଯାଉଛି ପ୍ରଶ୍ନ। ସିଏ ତାକୁ ଟାଇପ କରିପାରିବେ, ଲେଖିକି ମାନେ ଦେଇପାରିବେ, ନହେଲେ ତାକୁ ଚିତ୍ର ମାଧ୍ୟମରେ ସେ ଏଇଠି ଚିତ୍ରଟା ଇଏ କଲା ମାନେ ସେଠି ଟେକ୍ ଫଟୋ, ଫଟୋ ଆପଣ ଉଠେଇ ପାରିବେ, ନଚେତ୍ ଆପଣଙ୍କର ଏଠି ଗୋଟେ ଭଏସ ରେକର୍ଡ କରିପାରିବେ। ଭଏସ ଏଇଟା ରେକର୍ଡ ଟିକେ ଆଜ୍ଞା ବୁଝେଇକି କୁହନ୍ତୁ ଯେ ଚାଷୀ ଯଦି ପ୍ରଶ୍ନ ନ ପଚାରି ପାରିଲା, ତାହେଲେ ସେ କଣ କରିବ? ସେ ପ୍ରକୃତରେ କଣ ଫଟୋ ନା କଣ, ସେଟା ଟିକେ ବୁଝେଇକି କୁହନ୍ତୁ। ସେଇଟା ଦେଖନ୍ତୁ, ତିନିଟା ମାଧ୍ୟମରେ ସିଏ ଆମର ବିଶେଷଜ୍ଞ ମାନଙ୍କୁ ପଠେଇ ପାରିବେ। ଆଚ୍ଛା, ପ୍ରଶ୍ନ ପଠେଇ ପାରିବେ। ପ୍ରଶ୍ନ ପଠେଇ ପାରିବେ। କଣ ସେଗୁଡିକ? ପ୍ରଥମଟି ହଉଛି ଯେ ସିଏ ଟାଇପ କରିପାରିବେ। ସେଥିରେ ଆଇଦର ଓଡିଆରେ ବା ଇଂରାଜୀରେ ଯେମିତି ହେଲେ ସିଏ ଟାଇପ କରିବା ପାଇଁ ମୋବାଇଲରେ ଯେମିତି ଟାଇପ କରନ୍ତି। ମୋବାଇଲ ଯେମିତି ଟାଇପ କରନ୍ତି ଟାଇପ କରିପାରିବେ। ଯଦି ମନେ କରାଯାଉ ଚାଷୀ ସେ ଟାଇପ କରିବା ପାଇଁ ଶିଖିନାହାନ୍ତି, ତାହେଲେ ତାଙ୍କୁ କଣ ସେ ଫିଲ୍ଡରେ ଯେତେବେଳେ ତାଙ୍କର ସମସ୍ୟା ଦେଖିଲେ ଯେ ରୋଗ ପୋକର ସମସ୍ୟା ରହିଛି ବା ଆପଣ ଅନାବନା ଘାସର ସମସ୍ୟା ରହିଛି, ସେଇଠି ଠିଆ ହେଇକି ସେ ଫିଲ୍ଡରେ ଫଟୋଟି ଉଠେଇ ନେଲେ, ଫଟୋଟି ଉଠେଇ ନେଇକି ସେ ଆମ ପାଖକୁ ସବମିଟ ମାରିଦେଲା ମାନେ ସେ ଆମ ପାଖକୁ ପହଞ୍ଚିଯିବ। ତାକୁ ଛାଡିକି ବି ଆଉ ଗୋଟେ ବ୍ୟବସ୍ଥା ରହିଛି। ତାହେଲେ ବିଶେଷଜ୍ଞ ମାନେ ସେଇ ଫଟୋରୁ ଜାଣିପାରିବେ ଯେ କଣ ଅସୁବିଧା ଅଛି, କଣ ଆଉ ଚାଷୀକୁ ପଚାରିବା ଦରକାର ନାହିଁ। ନା। ଆଚ୍ଛା, ଏ ତ ବହୁତ ବଢିଆ ଜିନିଷ। ତାପରେ ଆଉ ଗୋଟେ ପ୍ରାବଧାନ ରହିଛି ଯେ ଆମର ରେକର୍ଡ କରିବେ ସେମାନଙ୍କର ସମସ୍ୟା ଯାହା ରହିଛି। ସେମାନେ କହିବେ, ସାର୍ ମୋର ଧାନ କ୍ଷେତରେ ଏଇ କାଣ୍ଡବିନ୍ଧା ପୋକର ସମସ୍ୟା ରହିଛି। ସେଟା ବି ସେ ରେକର୍ଡ କରିକି ଆମ ପାଖକୁ ସବମିଟ ମାରିଦେଲେ ମାନେ ଆମ ପାଖକୁ ସେଟା ପହଞ୍ଚିଯିବ। ତାଙ୍କ କଥାଟା ଆପଣଙ୍କ ପାଖରେ ପହଞ୍ଚିଗଲା। କଥାଟା ଆମ ପାଖରେ କଥୋପକଥନ ଯୋଉ ପହଞ୍ଚିଗଲା। ପହଞ୍ଚିଗଲା ପରେ ଆମେ ଆମର ଯୋଉ ଆମ ପାଖକୁ ଆଡମିନ ପୋର୍ଟାଲ ଗୋଟେ ରହିଛି, ସେଥିରେ ଆମେ ସେଟାକୁ ଦେଖିକି ଆମର ଯୋଉ ବିଶେଷଜ୍ଞ ମାନେ ସେମାନେ ସବୁ ଚର୍ଚ୍ଚା କରିକି ତାକୁ ସଲ୍ୟୁସନ ଗୋଟେ ଦିଅନ୍ତି। ଆମେ 24 ଘଣ୍ଟା ଭିତରେ ସେ ସଲ୍ୟୁସନ ଟାକୁ ଆମେ ପଠେଇଥାଉ ଏସଏମଏସ୍ ମାଧ୍ୟମରେ। ଯୋଉ ମୋବାଇଲ ତାଙ୍କର ରେଜିଷ୍ଟ୍ରେସନ ହେଲା, ସେ ଏସଏମଏସ୍ ମାଧ୍ୟମରେ ଆମେ ସେଟାକୁ ପଠେଇ ଦେଇଥାଉ। ସମସ୍ୟାର ସମାଧାନ ଆପଣ ପଠେଇ ଦେଇଥାନ୍ତି। ଆଜ୍ଞା। ଏ ତ ବହୁତ ବଢିଆ କଥା। ତାହେଲେ ଆଉ ଟିକେ ବୁଝେଇ କହିବା କି ଅନ୍ୟାନ୍ୟ କଣ କଣ ସବୁ ବ୍ୟବସ୍ଥା ଅଛି ଏଇ ଆପରେ? ଆମର ଦେଖନ୍ତୁ, ଏଥିରେ ଗୋଟିଏ ରହିଛି ଯେ ଆମର ଯୋଉ ରୋଗ ପୋକ ବା ଅନାବନା ଘାସର ସମାଧାନ, ଯୋଉ ରୋଗ ପୋକ ସମାଧାନ ଯଦି ମୁଁ ମାରୁଛି ସେଇ ବଟନଟାରେ, ସେଥିରେ କେମିତି ସେଟା ୟୁଜ କରିବେ ପ୍ରଥମ ସ୍କ୍ରିନରେ ସେଟା ଆସିବ। ତାପରେ ମୁଁ ତାପରେ ଯୋଉ ସ୍କ୍ରିନ୍ ଆସିବ ସେଥିରେ ସମସ୍ୟା ପ୍ରଥମ ବଟନ ରହିଛି ଆପଣଙ୍କ ସମସ୍ୟା କଣ। ଆପଣଙ୍କ ସମସ୍ୟା ଯଦି ମୁଁ ସେଥିରେ ମାରୁଛି, ସେଥିରେ ଆପଣଙ୍କୁ ଦେଖେଇ ଦଉଛି ହାନିକାରକ ପୋକ କି ରୋଗ କି ସୂତ୍ରକୃମି କି ଅନାବନା ଘାସ, ଏଇଭଳିଆ ସବୁ ରହିଛି ସଚିତ୍ର ସହିତ। ବେଳେ ବେଳେ ଚାଷୀ ପଢିପାରେନି, କିନ୍ତୁ ସେଇ ଯୋଉ ଚିତ୍ର ଦେଖିବ ସେ ଚିତ୍ରରୁ ସେ ଜାଣିପାରିବ ଯେ ଆମର ଏଇ ସମସ୍ୟାଟା ଅଛି। ତେଣୁ ସେ ମନେ କରାଯାଉ ହାନିକାରକ କୀଟଟାକୁ ସେ ମାନେ ଚୁଜ୍ କଲେ। ଆଜ୍ଞା, ଆଜ୍ଞା। ତାକୁ ଚୟନ କଲା ପରେ ତାପରେ ତାଙ୍କର ଯୋଉ କୋଉ ଷ୍ଟେଜରେ ତାଙ୍କର ରହିଛି ମାନେ ଏଇ ଗଛଟା। ରୋଗଟି କୋଉ ଅବସ୍ଥାରେ, କି ରୋଗ ହେଇଛି ଏବଂ ଏ ରୋଗଟି କୋଉ ଅବସ୍ଥାରେ ଅଛି। ନାଇଁ, ତାଙ୍କର ଜମିର ଯୋଉ କୋଉ ଅବସ୍ଥା ରହିଛି, ମନେକର ତଳି ଘେରା କି ଆପଣଙ୍କ ମଧ୍ୟମ ପିଲ ଅବସ୍ଥା କି ଆପଣଙ୍କର ରୁଆର ପରବର୍ତ୍ତୀ ଅବସ୍ଥା, ମନେକର ଯାଉ ସେ ମଧ୍ୟମ ପିଲ ଅବସ୍ଥାଟି ସିଏ ଚୟନ କଲେ। ତାପରେ ସେ ସେଇ ମଧ୍ୟମ ପିଲ ଅବସ୍ଥାରେ କଣ କଣ ସମସ୍ୟା ସବୁ ଦେଖାଯାଏ, ସେଇଟା ଆମର ନେକ୍ସଟ ଇଏରେ ରହିଛି। ତା ବିଷୟରେ ବିବରଣୀ ଅଛି। କଣ କଣ ସବୁ ପୋକ ରହିଛି। ଯେହେତୁ ସେ ପୋକ ସମସ୍ୟା ଚୁଜ୍ କରିଛନ୍ତି, ତେଣୁ ସେ ପୋକ ସମସ୍ୟାଟା ଆସିଲା। ଯେତେବେଳେ ପୋକ ସମସ୍ୟା ଆସିଲା, ମନେକର ଯାଉ ସେ କାଣ୍ଡବିନ୍ଧା ପୋକଟି ଚୁଜ୍ କଲେ। ତାପରେ ତା କ୍ଲିକ୍ କଲା ପରେ ନେକ୍ସଟ ଇଏରେ ତା ପାଇଁ କଣ କଣ ଔଷଧ ରହିଛି, ସେ ଔଷଧ ମନେକର ଯାଉ ବହୁ ଔଷଧରେ ସେ ଚୁଜ୍ କଲା ପରେ ବିଭିନ୍ନ ସିରିଜର ଫଟୋ ସହିତ ତାର ଔଷଧର ନାଁ ରହିଛି। ମନେ କରାଯାଉ ସିଏ ଏଇଟା ତ ଆଜ୍ଞା ମୁଁ ଏଠି କହି ରଖେ ଦର୍ଶକ ବନ୍ଧୁ, ଔଷଧ ସାର ଏଗୁଡିକର ନାଁ ମନେ ରଖିବା ଭାରି କଷ୍ଟ ହୁଏ। ତେବେ ଏଇ ଆପ୍ ମାଧ୍ୟମରେ ଆପଣଙ୍କୁ ଆଉ ତାକୁ ମୁଖସ୍ଥ କରିବା ଦରକାର ନାହିଁ। ସେଇ ମାନେ ଆପ୍ରେ ଗୋଟେ ତାଲିକା ଅଛି ଯେ କୋଉ ପ୍ରକାର ଔଷଧ ଅଛି, ବିଭିନ୍ନ ପ୍ରକାର କୋଉ ପ୍ରକାର ସାର ସବୁ ଅଛି, ସେଥିରୁ ଆପଣ ଚୟନ କରିପାରିବେ। ଏଇଟା କି ଠିକ? ଆଜ୍ଞା ଆଜ୍ଞା। ତାପରେ ମୁଁ ଯଦି କହିବି, ସେଠୁ ମନେ ଯୋଉ କ୍ଲୋରାଣ୍ଟ୍ରାଲିପ୍ରୋଲ ସିଏ ଚୁଜ୍ କଲେ, ସେ ମାର୍କେଟରେ କୋଉ କୋଉ ଇଏ ଫର୍ମୁଲେସନ। ନାଁଟା ତ ଆଜ୍ଞା ଭାରି କଷ୍ଟ ନା। ଭାରି କଷ୍ଟ ନିଶ୍ଚିତରେ। ଇଭିନ୍ ଆମର ବୈଜ୍ଞାନିକ ମାନେ ବି ସେଇଟା ମନେ ରଖି ପାରୁନାହାନ୍ତି। ତେଣୁ ସେଇଟା କ୍ଲୋରାଣ୍ଟ୍ରାଲିପ୍ରୋଲରେ ସେ ଗ୍ରାନ୍ୟୁଲ ଫର୍ମୁଲେସନ ମନେ କରାଯାଉ ସେ ଚଏସ୍ କଲେ। ତାପରେ ସେ ତାଙ୍କ କେତେ ଏରିଆ ସେଇଟା ଏଫେକ୍ଟେଡ ଅଛି, ମନେ କରାଯାଉ ସିଏ 10 ହେକ୍ଟର ତାଙ୍କର ଏରିଆ ଏଫେକ୍ଟେଡ ଅଛି, ସେ 10 ହେକ୍ଟର ମାରିଲେ। ଏଠି ହେକ୍ଟର ୟୁନିଟଟା ହେକ୍ଟରରେ ସେ ଚୁଜ୍ କଲେ। ତେଣୁ ଚୁଜ୍ କଲା ପରେ ସିଏ କ୍ଲିକ୍ ମାରିଲେ। କ୍ଲିକ୍ ମାରିଲା ପରେ କଣ ହେଲା ନା, ତାଙ୍କର କାଲକୁଲେସନ ହେଇକି ଚାଲି ଆସିଲା ଯେ ସମୁଦାୟ 10 100 କେଜି କ୍ଲୋରାଣ୍ଟ୍ରାଲିପ୍ରୋଲ ତାଙ୍କର 10 ହେକ୍ଟର ଜମି ପାଇଁ ଦରକାର। ତାହେଲେ ଇଏ ଆପ୍ ଟା ଗୋଟେ ମାନେ ବିଶେଷଜ୍ଞ ପରି କୋଉ ଜମିରେ କୋଉ ଚାଷୀକୁ କେତେ ପରିମାଣରେ ତାର ଔଷଧ। ଔଷଧ ବା ସାର ଦରକାର, ସେଟା ଗଣନା କରି ମଧ୍ୟ କହିଦେବ। କହିଦଉଛି। ଆଜ୍ଞା। ତାପରେ ମନେ କରାଯାଉ ଇଏ କାଲକୁଲେସନ ହେଇଗଲା। ସେଇଠୁ କଣ କରିବ ଚାଷୀ, ତା ପାଖରେ ସେଟା ତ ପୁଣି ଉଭେଇଯିବ। ସେଥିପାଇଁ ଆମେ ଏଥିରେ ବ୍ୟବସ୍ଥା ରଖିଛୁ ସେଭ୍। ସେ ସେଭ୍ କରିକି ତାର ମୋବାଇଲରେ ସେଟା ରଖିପାରିବ। ତେଣୁ ସିଏ ସେଭ୍ କଲା ପରେ ସିଏ ତାର ମୋବାଇଲରେ ରହିଗଲା ଏଇଭଳିଆ। ଆଜ୍ଞା, ଇଏ ତ ଆପଣ ବିଭିନ୍ନ କଥା କହିଲେ। ଚାଷୀ ବିନା ବିଶେଷଜ୍ଞ ପରାମର୍ଶରେ ନିଜେ କଣ ଚାଷ କରିପାରିବେ ଏଇ ଆପ୍ ର ସାହାଯ୍ୟ ଲୋଡି? ହଁ, ନିଶ୍ଚିତରେ। ତାପରେ ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ କଣ କରୁଛୁ ନା, ବର୍ତ୍ତମାନ ଆମର ଯୋଉ ରହିଛି ଯେ ଭଏସ ବେସ୍ଡ, ଯୋଉଥିରେ କି ଆମେ ଚାଷୀ ନିଜେ ପଚାରିବ ସେ ଆପ୍କୁ, ଯେମିତି ଆମାଜନ ଆଲେକ୍ସା ଆପ୍ ଗୋଟେ ରହିଛି, ସେଇଭଳିଆ ଆମେ ବର୍ତ୍ତମାନ ଏଇଟା ବ୍ୟବସ୍ଥା କରୁଛୁ। ଏ ଆମର ବିଗତ 2-3 ମାସ ତଳେ ଆମର ଯୋଉ ଆଇବିଏମ ଟିମ୍, ଯୋଉଟା କି ଆମର ବ୍ରାଜିଲ, ଚିଲି ଏବଂ କାନାଡାରୁ ଆସିଥିଲେ, ସେମାନେ ଗୋଟେ ପ୍ଲାଟଫର୍ମ ଅଲରେଡି ତିଆରି କରିକି ଯାଇଛନ୍ତି। ଆମେ ଭରି ବହୁତ ସହଳରେ ଆମେ ପ୍ରାୟ ସେଇଟାକୁ ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ତାକୁ ଛାଡିକି ଆମର ଯୋଉ ଚାଷୀ ମାନଙ୍କର ଯୋଉ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉଟା ରହିଛି, ସେଥିରେ କଣ ନା ସେ ତାର ଫଟୋଟା ଜଷ୍ଟ ସିଏ ଅପଲୋଡ କରିଦେଲା ମାନେ ତାର ସମସ୍ୟାଟା ସେଠି ଦେଖେଇଦବ। ତେଣୁ ସେଇ ଅନୁସାରେ ସିଏ ମଧ୍ୟ ଚାଷୀ ତାର ସମସ୍ୟା ଇନଷ୍ଟାଣ୍ଟଲି ସିଏ ପାଇଯିବ। ଏଇଭଳିଆ ଆମର ବ୍ୟବସ୍ଥା ଭବିଷ୍ୟତରେ ଆମେ କରିବାକୁ ଯାଉଛୁ ଏବଂ ଖୁବ ଭଲ କଥା କହିଲେ। ଆମର ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଯେ ଚାଷୀ ଭାଇମାନେ ଏଥିରୁ ନିଶ୍ଚୟ ଲାଭବାନ ହେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଯେ ନୂଆ ପିଢିର